ଲୁହାପଥର ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଗୋଟିଏ ଜେସିବି, ଦୁଇଟି ଚୋରା ଲୁହାପଥର ବୁଝେଇ ହାଇୱା ଓ ଗୋଟିଏ ବାଇକକୁ ଜବତ କରି 4 ଜଣ ଖଣି ମାଫିଆଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ପିଡ଼ପୋଖରୀ ଅଞ୍ଚଳରେ ବାମେବାରୀ ପୁଲିସ ବିଳମ୍ବିତ ରାତିରେ କରୁଥିଲା ପେଟ୍ରୋଲିଂ। ଏହି ସମୟରେ କୌଣସି ପ୍ରକାର ଖଣିଜ ଚୋରା କାରବାର ହେଉଥିବାର ସୁରାକ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁଲିସ ଟିମ୍। ତେବେ ପୁଲିସ ଗାଡ଼ିକୁ ଦେଖି ଚୋରାରେ ଖଣିଜ ବୁଝେଇ କରୁଥିବା କିଛି ମାଫିଆମାନେ ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ତେଣୁ ପୁଲିସ କେବଳ 2 ଜଣଙ୍କୁ କାବୁ କରିଥିଲେ। ଆଉ ଚୋରା ଖଣିଜ ବୁଝେଇରେ ବ୍ୟବହୃତ ଗୋଟିଏ ଜେସିବି ମେସିନ୍, 2ଟି ହାଇୱା ଗାଡ଼ି ଓ ଗୋଟିଏ ମୋଟର ସାଇକେଲକୁ ଜବତ କରି ଥାନାକୁ ଆଣିଥିଲେ। ପରେ ଅଟକ ଥିବା 2 ଜଣଙ୍କୁ ପୁଲିସ ପଚରା ଉଚରା କରିବାରୁ ଏଥିରେ ଆଉ 2 ଜଣଙ୍କ ସମ୍ପୃକ୍ତି ଥିବା ଜାଣି 4 ଜଣ ଖଣି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଯୋଡ଼ା ହୁଡ଼ିସାହିର ପୁନିସ ଜଜ, ବଡ଼ବିଲ ଆଜାଦ ବସ୍ତିର ଏମଡି ମହସିନ ଆଲାମ, ଦାମୁହାଟିଂର ୱାସିମ ଆକ୍ରମ ଓ ଝାଡ଼ଖଣ୍ଡ ରାଜ୍ୟ ଦେଓଘରର ହାଡ଼ିସ ମିଆ। ଏମାନେ ଦୀର୍ଘ ଦିନ ଧରି ଏହିପରି ଲୁହାପଥର ଚୋରା ଚାଲାଣ କରୁଥିଲେ ବୋଲି ପୁଲିସ ସୂଚନା ପାଇଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।